ଗୁନୁ ଆଜି ମୋ ସହ ଏମିତି କରିବ, ମୁଁ କେବେ ଭାବି ବି ନଥିଲି। ଆଉ ସେ ମୋତେ ଟିକେ ବି ଡରୁନି। ହାଏ, ମୁଁ ଲିଜା, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏପଟେ ମୋର ଭଜା ଭାଜିବା ପାଇଁ ଆଳୁ କାଟି ଦେଇଥିଲି ଆଉ ଭାତଟା ବି ହେଉଥିଲା। ଏଠି ମୁଁ ଭଜାଟେ ଭାଜି ଦେଇଥିଲି। ଯାଇକି ଦେଖେ ତ ଗୁନୁ ଏଠି ଜିଦ୍ କରୁଛି, କାହିଁକି ନା ସେ ତା ବାପାଙ୍କ ସାଙ୍ଗେ ଯିବ ବୋଲି। ଭାଇ ପ୍ରିୟା ଆଉ ଓମକୁ ସ୍କୁଲ ନେଇକି ଛାଡ଼ିବା ପାଇଁ ଟାଇମ୍ ହେଇଯାଉଥିଲା, ହେଲେ ସେ ଜିଦ୍ କରୁଛି କି ନା ମୁଁ ଯିବି, ମୁଁ ଯିବି। ଆମେ ବି ଛୋଟବେଳେ ଏମିତି ସେମ୍ ଜିଦ୍ କରୁଥିଲୁ। ଇଏ ତ ବିନା ଟିକେଟରେ ମୁଭି ଦେଖୁଛି ଆଉ ହସୁଛି, ତାକୁ ମୁଁ ଯେମିତି ଛଡ଼େଇ ଆଣିକି ପିଟି ଦେଲି ବୋଲି। ଆଉ ଏପଟେ ଆସିକି ମୁଁ ମୋ ବ୍ଲାଙ୍କେଟକୁ ଭାଙ୍ଗି ଦେଇଥିଲି। ତାପରେ ଗାଧେଇ ପାଧେଇକି ମୁଁ ମୋ କର୍ମକ୍ଷେତ୍ରକୁ ବାହାରି ଯାଇଥିଲି। ଏ ଶାଢ଼ୀ ପିନ୍ଧାଟା ବି ନା ବହୁତ କଷ୍ଟ, ଯେ ପିନ୍ଧିକି ଯାଉଛି ସେ ଜାଣୁଥିବ। ତାପରେ ମୁଁ ଡେରି ନ କରିକି ମୁଁ ପୁରାପୁରି ରେଡ଼ି ହେଇକି ମୁଁ ମୋ କର୍ମକ୍ଷେତ୍ରକୁ ଆଗମନ କରିଯାଇଥିଲି। ଆଉ ଇଭିନିଂରେ ମୁଁ ଖାଇବା ପାଇଁ ଯାଇଥିଲି ସୁଇଟ୍ କର୍ନ। ଆଉ ଏଇଠି ତ ଯେହେତୁ ଗୋଲ୍ଡ ରେଟ୍ ଏତେ ବଢ଼ିଗଲାଣି, ତ କଷ୍ଟମର ବି ତ ଏତେ ଭଲସେ ଆସୁନାହାନ୍ତି। ଯେଝାର ଯେଝାର ବିଜି ରହିଛନ୍ତି। ଆଉ ଭାଇ ଆମର ଏଠି ଏକ୍ସରସାଇଜ କରୁଛନ୍ତି। ଯେହେତୁ ସେ ଟାଇମ୍ ପାଉନାହାନ୍ତି ସକାଳୁ ଏକ୍ସରସାଇଜ କରିବା ପାଇଁ, ଏଇଠି ବସି ବସି ହିଁ ଏକ୍ସରସାଇଜ କରୁଛନ୍ତି। କେମିତି ଗଣେଶ ପେଟୁ ଭଳିଆ ହେଇଗଲେଣି, କ'ଣ କହିବି ଆଉ। ଆଉ ରଶ୍ମି ତ ଏଠି ମଜା ନେଉଛି ସିଏ। ଆଉ ପୂଜା ଆଉ ମୁଁ ଆମେ ଦୁଃଖରେ କଥାବାର୍ତ୍ତା ହେଇକି ଏଠି କ'ଣ କରିବୁ କ'ଣ ନାହିଁ, ଗୋଟେ ଭିଡ଼ିଓ ଦେଖିକି ଆମେ ଦୁଇ ଜଣ ଏଠି ହସିଗଲୁ। ଆମକୁ ଖାଲି ଟାଇମ୍ଟା ଖାଲି ଅପେକ୍ଷା ଥାଏ, କେତେବେଳେ 9ଟା ବାଜିବ ଆଉ ଆମେ ବାହାରିକି ଯିବୁ। ଫାଇନାଲି ଆମେ ଡ୍ୟୁଟି ଅଫ୍ ହେଇଯାଇଥିଲା, ଆମେ ବାହାରିକି ପଳେଇ ଆସିଥିଲୁ ସମସ୍ତେ। ଆଜି ପାଇଁ ବ୍ଲଗ୍ଟି ଏତିକି। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ବାଇ।